ଯେତେବେଳେ ରହିଲା ସେତେବେଳେ ମୋତେ ସାହସ ବଳ ଦେଇଥିଲେ ଏଇ ବିଦ୍ୟାଳୟର ଷଷ୍ଠ ସପ୍ତମ ଶ୍ରେଣୀର ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି କୃଷ୍ଣ କୁମାର ନାୟକ। ପ୍ରତି ମୁହୂର୍ତ୍ତରେ ଏମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ଯେଉଁମାନଙ୍କର ମୁଁ କହିବି ସାହାଯ୍ୟ ସହଯୋଗ ଯେତେ କହିଲେ ମଧ୍ୟ କମ୍ ହେବ। ସାର୍ ପ୍ରଥମେ ଆସିଛନ୍ତି ଏଇ ବିଦ୍ୟାଳୟରେ, ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ ବୋଧେ, ଆଗରୁ କେବେ ହେଇଛି କିନ୍ତୁ ସମସ୍ତେ ମନା କରିଛନ୍ତି ଏଇଟା ପ୍ରଥମ। ମୋତେ ପିଲାମାନେ, ଏଇ ଗ୍ରାମର ପିଲାମାନେ ଆଜି ଏଇ ଜାଗାରେ ପହଞ୍ଚୁଛନ୍ତି। ଆଜି ଯାହା ବି ହେଇଛି ଏ ପିଲାମାନଙ୍କ ଦ୍ୱାରା ହିଁ ହେଇଛି। ସେମାନେ ବହୁତ ପ୍ରାଣ ପ୍ରଣୟ ଲାଗି କରିଛନ୍ତି। କାଲି ରାତି 12ଟା ବେଳେ ମଧ୍ୟ ସମସ୍ତେ ଯାଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକୁ ଯେତେବେଳେ ଡାକି ଦେଇଛି, କୋଉଠି ସଫା କରିବା, କୋଉଠି ଗଛ ଲଗେଇବା, କୋଉଠି ରଙ୍ଗ କରିବା, ସେମାନେ ସବୁ ଖରାରେ କାନ୍ଥ କଲର କରିଛନ୍ତି। ମୋର ଏଇ ଗ୍ରାମର ପିଲାମାନେ ବେଷ୍ଟ ଆଲୁମିନିୟମ କରୁଛନ୍ତି। ଆଲୁମିନିୟମ ମାନେ ବେଷ୍ଟ ଆଲୁମିନିୟମ କେବେ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା, କୌଣସି ତାର ଯେତେ ପାଠ ଯାହା ବି ପଢ଼ିଥାଉ କିନ୍ତୁ ସେ ବହୁତ ସମୟ ଦେଇ ବିଦ୍ୟାଳୟର ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ତାର ନିଜସ୍ୱ ଜ୍ଞାନ ବଳରେ ଆଗେଇ ନେଇ ଚାଲିଛି। ଆଉ ସମସ୍ତଙ୍କର ପ୍ରିୟ ଛାତ୍ର ହେଇଛି। ସେ କେହି ନୁହନ୍ତି ଏ ଗ୍ରାମର ଶୀତଲ କୁମାର ନାୟକ। ସେ ବିଏସ୍ସିର ଛାତ୍ର। ତାଙ୍କୁ ମଧ୍ୟ ଆମର ଏଇ ବିଦ୍ୟାଳୟର କମିଟି ତରଫରୁ ଆଉ ସବୁ ଏଡିଓ ସାର୍ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସାର୍ ମଧ୍ୟ ତାକୁ କିଛି କହିବେ, କାରଣ ପିଲାଟି ତାର ପାଠ ପଢ଼ା ସହିତ ଏ ବିଦ୍ୟାଳୟରେ ବହୁତ ସମୟ ଦିଏ। ଯେତେବେଳେ ଯେଉଁ ପ୍ରକାର ଡାକିଦେବେ ଏଇ କାମଟିଏ କରିଦେବୁ, ସେ ବିଦ୍ୟାଳୟରେ କେହି ନାହିଁ କିନ୍ତୁ ସେ ଗୋଟିଏ ଛୋଟ ବୁଦ୍ଧିଜୀବୀ ହୋଇ ଅନେକ କାମ କରିଥାଏ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ପରିଚୟ ତ ମୁଁ କାହାର ଦେବି କ'ଣ କହିପାରୁନି। ଆସ୍ଥା ଗୋଟିଏ ଝିଅ, ତଥାପି କେହି ଯେତେବେଳେ ଶିକ୍ଷକ ନଥିଲା ବେଳେ ସେ ଆସିକି ମଧ୍ୟ ବହୁତ ସମୟ ଟିକେ ପିଲାମାନଙ୍କ ଆସିକି ଦେଖେ। ତାକୁ ମଧ୍ୟ ପିଲାମାନଙ୍କ ସେ ଅନେକ ପ୍ରିୟ ପାତ୍ର ହେଇଛନ୍ତି। ଆଉ ମୋର 2 ଜଣ ରହିଲେ ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ, ସେମାନେ ସହକାରୀ ଶିକ୍ଷୟିତ୍ରୀ ହେଲେ ମଧ୍ୟ ମୋ ପାଖରେ ନିଜର ଝିଅ ଭଳି କାମ କରନ୍ତି। କେତେବେଳେ ବି କୌଣସି କଥାରେ ମୋ କଥାରୁ ବାହାରି ଯାଇନାହାନ୍ତି। ମୋର ଛୋଟ ଝିଅ ଭଳି ଏବଂ